ମୋଟଙ୍ଗା ଗ୍ରାମସ୍ଥିତ ଲିଙ୍ଗରା ବ୍ରିଜ୍ ସାଜିଛି ବିପଦପୂର୍ଣ୍ଣ। ଢେଙ୍କାନାଳ ଜିଲ୍ଲାର ମୋଟଙ୍ଗା ଥାନା ଅଧୀନରେ ଲିଙ୍ଗରା ଜଳ ଉପରେ ଠିଆ ହୋଇ ରହିଛି ଏହି ପୋଲ। ବହୁ ପୁରାତନ ଏହି ବ୍ରିଜ୍ ଦୀର୍ଘ 100 ବର୍ଷ ପୂର୍ବେ ଏହି ବ୍ରିଜ୍ଟି ନିର୍ମାଣ ହୋଇଅଛି। ଏହି ବ୍ରିଜ୍ଟି ମେରାମଣ୍ଡଲୀ ମେଡିକାଲ ଓ ମୋଟଙ୍ଗା ଥାନା ଆଡ଼କୁ ସଂଲଗ୍ନ ହୋଇଅଛି। ଆଖପାଖରେ 2000 ଅଧିକ ଲୋକ ଏହି ବ୍ରିଜ୍ ଉପରେ ଯିବା ଆସିବା କରୁଛନ୍ତି। ଭଲକି ଦେଖନ୍ତୁ ଏହି ବୋର୍ଡକୁ, ଏଥିରେ ଲେଖା ହୋଇଛି ବିପଦପୂର୍ଣ୍ଣ ଏ ଲିଙ୍ଗରା ପୋଲ, ଏଥିରେ କେବଳ 2-ଚକିଆ ଯାନ ଯାଇପାରିବ, କିନ୍ତୁ ଭାରି ଯାନ ନିଷେଧ। ପୁଣି ଏହାକୁ ଲେଖିଛନ୍ତି ଗୃହ ଓ ରାସ୍ତା ବିଭାଗ କର୍ତ୍ତୃପକ୍ଷ, କିନ୍ତୁ ଅନେକ 4-ଚକିଆ ଚଳାଚଳ ହେଉଅଛି ଏହି ରାସ୍ତାରେ। ଚତୁର୍ପାର୍ଶ୍ୱକୁ ଟିକେ ଭଲ କରି ଦେଖନ୍ତୁ, କେତେ ବରଗଛ ଲିମ୍ବ ଗଛ ଉଠିଗଲାଣି ଏହି ବ୍ରିଜ୍ ଉପରେ। ଏହି ବ୍ରିଜ୍ ଲୁହାରେ କଳଙ୍କି ଲାଗିଗଲାଣି, କେତେବେଳେ ବି ଏହା ଭୁଶୁଡ଼ିଯିବ ଠିକ୍ ନାହିଁ। ତେଣୁ ବହୁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଏହି ଲିଙ୍ଗରା ପୋଲ। ବାରମ୍ବାର ଗଣମାଧ୍ୟମରେ ନ୍ୟୁଜ୍ ବାଜିଲା ପରେ ବି ନିଦ ଭାଙ୍ଗୁନି ପ୍ରଶାସନର, ନା ଗୃହ ନା ରାସ୍ତା ବିଭାଗର ନା ଲୋକପ୍ରତିନିଧିଙ୍କର। ତେବେ ଦେଖିବାକୁ ବାକି ରହିଲା କେବେ ନୂତନ ଭାବେ ନିର୍ମାଣ ହେବ ଏହି ନୂତନ ଲିଙ୍ଗରା ପୋଲ। ନଗାରୀ ବୀରବର ସାହୁ, ମୁଁ ବ୍ରିଜ୍ ଉପରେ ଆପଣ ସରକାରଙ୍କୁ କ'ଣ ଗୁହାରି କରିବା ପାଇଁ ଚାହୁଁଛନ୍ତି? ଆମେ ଚାହୁଁଛୁ ବ୍ରିଜ୍ ଉପରେ, ଆମର ଏଠି ଗୋଟେ ଆମର ହାଇସ୍କୁଲ ଅଛି, ହାଇସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ଏବଂ ଛୋଟ ଗାଡ଼ି ବଡ଼ ଗାଡ଼ି ଭାରି ଗାଡ଼ି ମଧ୍ୟ ଏପଟେ ଯିବା ଆସିବା କରୁଛି। ଆଜିକି ବ୍ରିଜ୍କି 100 ବର୍ଷ ପରେ ମଧ୍ୟ ହୋଇଗଲାଣି, ତେଣୁ ବ୍ରିଜ୍ର ବିପଦ ସଂକୁଳ ଅବସ୍ଥାରେ ଅଛି, ଯେଉଁଟାକି ବିପଦରେ ଆମେ ଗତି କରୁଛୁ। ତେଣୁ ଆମେ ଚାହୁଁଛୁ ଏଇଠି ବଜାରକୁ ଯିବା ପାଇଁ ରାସ୍ତା ଦେଇ ଯିବାକୁ ପଡ଼ିବ, ଏଠି ଆମର ମେଡ଼ିକାଲ ଥାନା ପୋଷ୍ଟ ଅଫିସ୍ ରେଲୱେ ଷ୍ଟେସନ ସବୁ ୟା ଉପରେ ଯିବା ପାଇଁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ଜଣାଉଛୁ, ସରକାର ୟାର କିଛି ବିଚାର କରନ୍ତୁ ଏବଂ ବ୍ରିଜ୍ ମରାମତି କରନ୍ତୁ। ବ୍ରିଜ୍ ମରାମତି କଲେ ଆମେ ସୁବିଧା ରହିବୁ, ଲୋକ ବି ସୁବିଧା ଯିବା ଆସିବା କରିବେ, ନଚେତ ବିପଦ କେତେବେଳେ କ'ଣ ଆସିବ କିଛି କହି ହେବନି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ୟାର ଯନ୍ତ୍ରମନ୍ତ୍ର ଟିକେ ରଖନ୍ତୁ। ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।